ବିଜେପିରେ ମିଶିଯିବେ ବିଜେଡିର ଏହି ନେତା। ରାଜ୍ୟ ରାଜନୀତିରେ ଝଡ଼, ବିଜେଡିର ବଡ଼ ନେତା ବିଜେପିରେ ମିଶିବେ ବୋଲି କହିଲେ ବିଧାୟକ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବିଜେପିରେ ମିଶିବେ ବଡ଼ ବିଜେଡି ନେତାମାନେ। ବିଜେପି ବିଧାୟକଙ୍କର ବିସ୍ଫୋରକ ବୟାନ। ଲାଇନରେ ଅଛନ୍ତି ଅନେକ ବଡ଼ ନେତା। ଛିଡ଼ୁଛି ବିଜେଡି, ବଢ଼ୁଛି ବିଜେପି, ଏଭଳି ଏକ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଜୋରଦାର ଭାବରେ ଲାଗି ପଡ଼ିଛି। ନିର୍ବାଚନ ପୂର୍ବରୁ ଯଦିଓ କିଛି ବିଜେଡି ନେତା ବିଜେପିରେ ମିଶିଥିଲେ, ଏହା ପଛରେ କିନ୍ତୁ ଦଳୀୟ ଟିକେଟ୍ ହାତେଇବା ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ତେଣୁ ଏହି ଚର୍ଚ୍ଚା ସେହି ସମୟର ନୁହେଁ, ବରଂ ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ କିଛି ଘଟଣାରୁ ଆରମ୍ଭ ହୋଇଛି ବିଜେଡିର ଛିଡ଼ୁଥିବାର ଚର୍ଚ୍ଚା ବିଷୟ। ରାଜ୍ୟସଭା ସାଂସଦ ପଦରୁ ମମତା ମହାନ୍ତ ଇସ୍ତଫା ଦେବା ପରେ ଏହାର ଠିକ୍ ପରଦିନ ଅର୍ଥାତ୍ ଅଗଷ୍ଟ 1 ତାରିଖରେ ସେ ବିଜେପିରେ ମିଶିବା ସହିତ ବିଜେଡି ଛିଡ଼ିବା ପରେ ମମତା ନିଜର ଅସନ୍ତୋଷକୁ ସୋସିଆଲ ମିଡିଆରେ ପ୍ରକାଶ କରିଥିଲେ। ସେ ବିଜେଡିରେ ଅଲୋଡ଼ା ହୋଇପଡ଼ିଥିଲେ, ଦଳ ତାଙ୍କ ସେବା ଆବଶ୍ୟକତା କରୁନଥିଲା। ମୁଁ ଲୋକମାନଙ୍କ ପାଇଁ କାମ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ସେ ଦଳରେ ରହିବା ପାଇଁ ଆବଶ୍ୟକ ମନେ କରିଲି ନାହିଁ। ତେବେ ମମତା ମହାନ୍ତ, ଯିଏକି କୁଡ଼ୁମି ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ଭାବରେ ବେଶ୍ ପରିଚିତ ରହିଥିଲେ, ମୟୂରଭଞ୍ଜ ପଡ଼ୋଶୀ କେନ୍ଦୁଝର ଜିଲ୍ଲାରେ ଏହି ସମ୍ପ୍ରଦାୟର ବହୁ ଲୋକ ରହିଥିବା ବେଳେ ମମତା ମହାନ୍ତ, ଯିଏକି ସେମାନଙ୍କ ପାଇଁ ଅନେକ କାମ କରୁଥିଲେ, ଯେଉଁଥିପାଇଁ 2020ରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ହେଲେ ଗତ ବୁଧବାର ଦିନ ସେ ବିଜେଡି ଛାଡ଼ି ଗୁରୁବାର ଦିନ ବିଜେପିରେ ମିଶିଥିଲେ। ଆଉ ମମତାଙ୍କର ଦଳ ଛାଡ଼ିବା ବିଜେଡି ପାଇଁ ମହଙ୍ଗା ପଡ଼ିପାରେ ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଲାଗି ପଡ଼ିଛି। ବିଜେଡିର ଆହୁରି ଅନେକ ନେତା ବିଜେପି ମୁହାଁ ବୋଲି ମଧ୍ୟ କିଛି ନେତା ଗଣମାଧ୍ୟମରେ କହିଲେଣି। ହେଲେ ଆଜି ଏହି କଥାକୁ ନେଇ ଏବେ ବିରାଟ ବଡ଼ ଚର୍ଚ୍ଚା ହେଉଛି। ତା ବିଧାୟକ ବିଜେପି ସହଯୋଗ ସୂତ୍ରରେ ରହିଛନ୍ତି, ବହୁ ଲୋକ ବିଜେଡି ଛାଡ଼ି ବିଜେପିରେ ମିଶିବା ପାଇଁ ଚାହୁଁଛନ୍ତି। ରାଜ୍ୟରେ ବିଜେଡି ଛିଡ଼ୁଛି ଏବଂ ବିଜେପି ବଢ଼ୁଛି। ଅନେକ ନେତା ଏବେ ଲାଇନରେ ରହିଛନ୍ତି, ଯେଉଁ ନେତାମାନଙ୍କୁ ବିଜେଡି ସେଠି ଅଣଦେଖା କରିଛି, ସେହିଭଳି ନେତୃବୃନ୍ଦ ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ ବୋଲି କହିଛନ୍ତି ବିଜେପିର ବିଧାୟକ ଅଶୋକ ମହାନ୍ତି। ସେପଟେ ବିଜେପି ବିଧାୟକଙ୍କର ଏଭଳି ବୟାନକୁ ଖଣ୍ଡନ କରିଛନ୍ତି ବିଜେଡିର ନେତାମାନେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି କି ବିଜେପି କେବଳ ବାହାସ୍ଫୋଟ ମାରୁଛି, ଦଳ ଏକ ଅଛି, ବିଜେଡିକୁ ଅସ୍ଥିର କରିବା ପାଇଁ ବିଜେପି ଏଭଳି ସବୁ ଯୋଜନା କରୁଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ। ତେବେ ବିଜେପି ନେତାଙ୍କର ଦାବିରେ କେତେ ସତ୍ୟତା ରହିଛି ଆଉ ବିଜେଡି କିଭଳି ନିଜ ସଂଗଠନ ସଧାରୁଛି, ତାହା କେବଳ ସମୟ ହିଁ ଉତ୍ତର ଦେବ। ରିପୋର୍ଟ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ।